नमस्कार मध्यान ओडिसा को स्वागत। राज्य सरकारंकर स्कूल मिश्रण विज्ञप्ति हाईकोर्ट रे रद्द। गतवर्ष मार्च 11 तारीख रे गणशिक्षा विभाग जारी करितला विज्ञप्ति। 20 रु कम पिला थिबा स्कूल को अन्य स्कूल सह मिश्रण पई निष्पत्ति होइतिला। पूर्वपुर सरकारंकर विज्ञप्ति उपरे रोक लगाइथिले हाईकोर्ट। राज्य सरकारंकर स्कूल मिश्रण विज्ञप्ति हाईकोर्ट रे रद्द। गत वर्ष मार्च 11 तारीख रे गणशिक्षा विभाग जारी करितला विज्ञप्ति। 20 रु कम पिला थिबा स्कूल को अन्य स्कूल सह मिश्रण पई होइथिला निष्पत्ति। पूर्वपुर सरकारंकर विज्ञप्ति उपरे रोक लगाइथिले हाईकोर्ट। इस संपर्क में अधिक सूचना पाई स्पेशल करेस्पोंडेंट नवेश महांति फोन लाइन में जुड़ी होती। नवेश, 20 रु कम पिला थिबा स्कूल को अन्य स्कूल सह मिश्रण पाई सरकार निष्पत्ति नहीं थिले, किंतु सरकार का यह विज्ञप्ति हाईकोर्ट में रद्द करा जाय छि। विस्तृत सूचना कौन रहुछे? देखंतु गत वर्ष मार्च 11 तारीख रे राज्य गणशिक्षा विभाग एक विज्ञप्ति प्रकाश करथला, जोथरे कि 20 रु कम पिला बा छात्र छात्री थिबा स्कूल को बंद कर छात्री को निकटस्थ अन्य स्कूल रे पाठ पढ़े व्यवस्था करने विज्ञप्ति जारी करतेबाला विरोध करव मामला हाईकोर्ट रे गोटे मामला दायर कर अभिभावक संघ और अन्न्य छात्र छात्री बहुत लोक मामला दायर करते पाखापाखि 100 मकदमा दायर होता जहां तक आईनजीवी अक्षय पांडे आम सहित आलोचना करते सूचना देते सबुकि शुणा पर कोर्ट पूर्व गोटे रहितादेश या पर जारी करते गत मस 29 तारीख दिन 29 तारीख दिन कोर्ट यही मामलार पूर्णांग शुणा करते आज अर्डर आसी अर्डर कोर्ट स्पष्ट कर रद्द करोर्ट रद्द कर विज्ञप्ति कोर्ट भयंकर भाव विरक्ति प्रकाश करी स्कूल छात्र छात्री का संख्या कमुची सरकारी स्कूल तेज एथपाई कि गणशिक्षा विभाग को ही कोर्ट दायी कर कौन सी छात्र छात्री जो मौलिक अधिकार रही शिक्षा ग्रहण छड़े नि पार ना एक कोर्ट कही जहां तक आईनजीवी सूचना देते तो निहत राज्य सरकार गणशिक्षा विभाग को गोटे बहुत बड़ झटका लगी आम कहीपर कारण बहुत गुड़े स्कूल बंद हवा स्थित को आसाई है और छात्र छात्री मैंने चिंतार थे वास्तविक जदि स्कूल घर पाखे बंद हो जाए तेज से 3-4 किलोमीटर जदि दूर अन्य स्कूल रही तेज कुनि कुनि पिला जब कमी और पाठ पढ़ पढ़े कमी जहां की जो प्राथमिक शिक्षा रही कहीपर जैसे चिंतित अवस्था थे उभय छात्र छात्री और परिवार लोक अभिभावक मैंने चिंतार थे तो निर चिंता एवं मुक्त होती कितु राज्य सरकार एवं कौन करेंगे कारण अनेक स्कूल एमती रही जो स्कूल को भांगी दि जाए कटक सहर एमती अनेक स्कूल रही गोटे दिन स्कूल आम कहीपर जो स्कूल को डेमोलिश कर भंगा जाती तेणु से ही क्षेत्र में कौन पदक्षेप राज्य सरकार ने गणशिक्षा विभाग कौन पदक्षेप नब नहीं कि गणशिक्षा विभाग बहुत बाट आगे जाता तेज से पक्ष को फेर କାରଣ ସରକାର ଯେତେବେଳେ ଏ ବିଜ୍ଞପ୍ତି ପ୍ରକାଶ କରିଥିଲେ ଏହା ପରେ ପରେ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିଲା। ବର୍ତ୍ତମାନ ସମୟରେ ଯଦି ଦେଖିବା କିଛି ସ୍କୁଲ ମଧ୍ୟ ବନ୍ଦ ରହିଛି, କିଛି ସ୍କୁଲକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି, କିନ୍ତୁ ବର୍ତ୍ତମାନ ସମୟରେ ଏ ହାଇକୋର୍ଟ ଯେଉଁ ନିଷ୍ପତ୍ତି ନେଇଛନ୍ତି, ରଦ୍ଦ କରିଛନ୍ତି ସରକାରଙ୍କର ଏ ନିଷ୍ପତ୍ତିକୁ ଗୋଟେ ଝଟକା ଲାଗିଛି ଏବଂ ଆଗକୁ ଆଉ କଣ ସବୁ ହେବ ବୋଲି ଆପଣ ଅନୁମାନ କରିଛନ୍ତି, ତା ସହିତ ହାଇକୋର୍ଟ ଆଉ କଣ କଣ ସବୁ କହିଛନ୍ତି? ଦେଖନ୍ତୁ ହାଇକୋର୍ଟ ତ ପ୍ରଥମ କଥା ହେଲା ପାଖାପାଖି 100 ମାମଲା ରୁଜୁ ହୋଇଥିଲା ଏବଂ ପ୍ରତିଟି ମାମଲାକୁ ହାଇକୋର୍ଟ ଗୁରୁତର ସହ ନେଲେ ଏବଂ ସବିଶେଷ ଶୁଣାଣି ଆଜି ହେଲା, ବିଭିନ୍ନ ପକ୍ଷକୁ ଶୁଣିଲେ। ଏଇ ନେଇକି ହାଇକୋର୍ଟ ମଧ୍ୟ ପୂର୍ବରୁ ଜବାବ ତଲବ କରିବା ପାଇଁ ଗଣଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ହାଇକୋର୍ଟଙ୍କ ଅର୍ଡର ପାଇବା ପରେ ଗଣଶିକ୍ଷା ବିଭାଗ ମଧ୍ୟ ନିଜର ଜବାବ କୋର୍ଟଙ୍କ ସାମ୍ନାରେ ରଖିଥିଲା, କିନ୍ତୁ ସେଭଳି କୌଣସି ସନ୍ତୋଷଜନକ ତଥ୍ୟ ସନ୍ତୋଷଜନକ ଉତ୍ତର ଗଣଶିକ୍ଷା ବିଭାଗ ପକ୍ଷରୁ ହାଇକୋର୍ଟଙ୍କ ସମ୍ମୁଖରେ ଉପସ୍ଥାପନ କରାଯାଇ ପାରିଲା ନାହିଁ, ଯୋଉଥିପାଇଁ କି କୋର୍ଟ ଏଭଳି ବିରକ୍ତି ପ୍ରକାଶ କରିଛନ୍ତି। ତେବେ ଏବେ ସବୁକିଛି ନିର୍ଭର କରୁଛି, ଏଠି ସ୍ମୃତି ଆମେ କହିପାରିବା ରାଜ୍ୟ ସରକାର ବା ଗଣଶିକ୍ଷା ବିଭାଗ ଯୋଉ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା, ଯୋଉ ଯୋଜନା ପ୍ରସ୍ତୁତ କରିଥିଲା, ସେ ଯୋଜନା ଏବେ କୁଆଡ଼େ ଯିବ ପୁଣି କାରଣ ଏଇଟା ହେଇପାରେ ଯେ ଏଇଟାକୁ ଏଇ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ରାଜ୍ୟ ସରକାର ବା ଗଣଶିକ୍ଷା ବିଭାଗ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିପାରନ୍ତି, ସେଇ ଅପସନ ମଧ୍ୟ ରହିଛି, କିନ୍ତୁ ଏବେ କ'ଣ କରିବ ଗଣଶିକ୍ଷା ବିଭାଗ ତା ଉପରେ ସବୁକିଛି ନିର୍ଭର କରୁଛି। ଆଶା କରିବା ଗଣଶିକ୍ଷା ମନ୍ତ୍ରୀ ଏନେଇକି ନିଜ ବିବୃତି ରଖିବେ କିମ୍ବା ବିଭାଗ ପକ୍ଷରୁ ଏନେଇ କିଛି ବିଧିବଦ୍ଧ ଭାବେ ପ୍ରେସ୍ ରିଲିଜ୍ ଜାରି କରାଯିବ, କାରଣ ବହୁତ ହଜାର ହଜାର ଲକ୍ଷ ଲକ୍ଷ ପିଲାଙ୍କର ଭାଗ୍ୟ ଭବିଷ୍ୟତ ଏ ନିର୍ଦ୍ଦେଶ ସହିତ ଯୋଡ଼ି ରହିଛି। ओके, बहुत बहुत धन्यवाद नवेश आपनका सबिशेष सूचना पाई। नवेश महांती सबिशेष सूचना दौले राज्य सरकार स्कूल मिश्रण विज्ञप्ति हाईकोर्ट रे रद्द। गत वर्ष मार्च 11 तारीख रे गणशिक्षा विभाग जारी करितला विज्ञप्ति। 20 रु कम पिला थिबा स्कूल को अन्य स्कूल सह मिश्रण पाई होइथिला निष्पत्ति। पूर्वरु सरकार विज्ञप्ति उपरे रोक लगाइथिले हाईकोर्ट।
ରାଜଧାନୀ ଭୁବନେଶ୍ୱରରେ କାଳବୈଶାଖୀ ବର୍ଷା। ରାଜଧାନୀର ବିଭିନ୍ନ ସ୍ଥାନରେ ହାଲକା ବର୍ଷା ସାଙ୍ଗକୁ ବଜ୍ରପାତ ହୋଇଛି। ଘଡ଼ଘଡ଼ି ସହ ପବନ ବହୁଥିବା ଦେଖିବାକୁ ମିଳିଛି। ବର୍ଷା ଯୋଗୁଁ ତାତିରୁ ରାଜଧାନୀବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତ ମିଳିଛି। ଗତ କିଛି ଦିନ ହେଲା ରାଜଧାନୀରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଥିଲା। ରାଜଧାନୀ ଭୁବନେଶ୍ୱରରେ କାଳବୈଶାଖୀ ବର୍ଷା। ରାଜଧାନୀର ବିଭିନ୍ନ ସ୍ଥାନରେ ହାଲକା ବର୍ଷା ସାଙ୍ଗକୁ ବଜ୍ରପାତ ହୋଇଛି। ଘଡ଼ଘଡ଼ି ସହ ପବନ ବହୁଥିବା ଦେଖିବାକୁ ମିଳିଛି। ବର୍ଷା ଯୋଗୁଁ ତାତିରୁ ରାଜଧାନୀବାସୀଙ୍କୁ ଆଶ୍ୱସ୍ତି ମିଳିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଯୋଡ଼ି ହୋଇଛନ୍ତି। ନିରୁପମା, ଲଗାତାର ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି କାରଣ ଭୁବନେଶ୍ୱରରେ ପାଖାପାଖି 40 ଡିଗ୍ରୀ ଉପରେ ପାରଦ ରହୁଥିଲା ଏବଂ ଆଜିର ଏହି ବର୍ଷା ଟିକେ ଆଶ୍ୱସ୍ତି ଦେଇଛି। ନିଶ୍ଚିତ ଭାବରେ ଇତିସ୍ମୃତି, ଯଦି ଆମେ ଦେଖିବା ଗତ କିଛି ଦିନ ହେବ ଅଣାୟତ କରୁଥିଲା ଖରା, ଗରମ ଏବଂ ଗୁଳୁଗୁଳି। କିନ୍ତୁ ଆମେ ଯଦି ଦେଖିବା ଓଡ଼ିଶା ଉପକୂଳ ଦେଇ ଏକ ଟ୍ରଫ୍ ଲାଇନ୍ ଯାଉଥିବାରୁ ଉପକୂଳ ଓଡ଼ିଶାରେ ପାଣିପାଗର ମିଜାଜ ବଦଳିଛି। ଅର୍ଥାତ୍ ଆଜି ସକାଳୁ ପାଗ କୋହଲା ହୋଇବା ସହ ଭୁବନେଶ୍ୱରରେ ଆମେ ହାଲକା ବର୍ଷା ମଧ୍ୟ ପରିଲକ୍ଷିତ ହେଉଛି। ତେବେ ଉପକୂଳ ଓଡ଼ିଶାରେ ଆଜି ଦିନ ତମାମ ଏଭଳି ସ୍ଥିତି ଜାରି ରହିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ତେବେ ବଡ଼ କଥା ହେଉଛି ଆସନ୍ତା ଆମେ ଯଦି ଦେଖିବା ପ୍ରାୟ 8 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଆଜି ଆମେ ଯଦି ଦେଖିବା କିଛି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଅର୍ଥାତ୍ କାଳବୈଶାଖୀ ବର୍ଷା ସାଙ୍ଗକୁ ସେଠାରେ 50-60 କିଲୋମିଟର ବେଗରେ ଘଣ୍ଟା ପ୍ରତି ପବନ ବହିବା ସହ ଘଡ଼ଘଡ଼ି ବିଜୁଳି ରହିବ। ବିଶେଷ କରି ଆମେ ଯଦି ଦେଖିବା ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ଏବଂ ଜଗତସିଂହପୁର ଏହିସବୁ ଜିଲ୍ଲାଗୁଡ଼ିକରେ ଆମେ ଯଦି ଦେଖିବା କାଳବୈଶାଖୀର ପ୍ରଭାବ ଅଧିକ ରହିବ ଏବଂ କାଳବୈଶାଖୀ ସମୟରେ ବର୍ଷା ସାଙ୍ଗକୁ ପବନ ହେବ ଏବଂ ପବନର ବେଗ ଘଣ୍ଟା ପ୍ରତି ପ୍ରାୟ 50-60 କିଲୋମିଟର ରହିବ। ଅର୍ଥାତ୍ ଏହି ଜିଲ୍ଲାମାନଙ୍କରେ ଖରା ଦାଉରୁ ସାମାନ୍ୟ ଆଶ୍ୱସ୍ତି ମିଳିବ। ସେପଟେ ଉପକୂଳ ଓଡ଼ିଶାରେ ମଧ୍ୟ ଆଜି ପାଗ କୋହଲା ରହିବା ସାଙ୍ଗକୁ ସାମାନ୍ୟ ବର୍ଷା ବା ହାଲୁକା ବର୍ଷା ହେବ କାରଣ ଟ୍ରଫ୍ ଲାଇନ୍, ଏକ ଟ୍ରଫ୍ ଲାଇନ୍ ଆମେ ଯଦି ଦେଖିବା ପଶ୍ଚିମ ଉତ୍ତରପ୍ରଦେଶ ଦେଇ ଓଡ଼ିଶା ଉପକୂଳ ଦେଇ ୱେଷ୍ଟବେଙ୍ଗଲକୁ ଯାଇଥିବାରୁ ଟ୍ରଫ୍ ଲାଇନ୍ର ପ୍ରଭାବରେ କୋହଲା ପାଗ ସାଙ୍ଗକୁ ହାଲକା ବର୍ଷା ରହିବ। ଅର୍ଥାତ୍ ପୂର୍ବରୁ ଯେଉଁଭଳି ଭାବରେ ତାପମାତ୍ରା ପ୍ରାୟ ସମସ୍ତ ସ୍ଥାନରେ 40 ଉପରକୁ ରହୁଥିଲା ବା 40 ଡିଗ୍ରୀରୁ ଅଧିକ ରହୁଥିଲା କିନ୍ତୁ ସେଥିରେ ବର୍ତ୍ତମାନ ପରିବର୍ତ୍ତନ ହୋଇଛି, ପ୍ରାୟ 40 ଡିଗ୍ରୀରୁ କମ୍। ଅର୍ଥାତ୍ ଖରା ଯଦି ଆମେ ଦେଖିବା ତାପମାତ୍ରା ପ୍ରାୟ ସମସ୍ତ ସ୍ଥାନରେ ସମସ୍ତ ଜିଲ୍ଲାଗୁଡ଼ିକରେ ସ୍ୱାଭାବିକ ରହିଛି। ତେବେ ଆମେ ଯଦି ଦେଖିବା ବର୍ତ୍ତମାନ ଯେଉଁ ସମୁଦ୍ର ପବନ ପ୍ରଭାବରେ ଖରା ଯଦିଓ ତାପମାତ୍ରା କମିଛି କିନ୍ତୁ ଗୁଳୁଗୁଳିର ପ୍ରଭାବ ବହୁତ ଅନେକ ବଢ଼ିଛି ଏବଂ ଗୁଳୁଗୁଳି ନିଶ୍ଚିତ ଭାବରେ କେଉଁଠି ସାଧାରଣ ଜନଜୀବନକୁ ମଧ୍ୟ ପ୍ରଭାବିତ କରୁଛି। ଏତେଟା ଯଦିଓ ବର୍ଷା ନହେବ ଆଜି ଦିନ ତମାମ କିନ୍ତୁ ସାମାନ୍ୟ କୋହଲା ପାଗ ରହିବ କିନ୍ତୁ ଗୁଳୁଗୁଳି ରହିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବର୍ତ୍ତମାନ ପାଗର ପରିବର୍ତ୍ତନ ପରେ ବର୍ତ୍ତମାନ ରାଜ୍ୟର କେଉଁ କେଉଁ ଜିଲ୍ଲାକୁ ସତର୍କ ସୂଚନା ଜାରି କରି ଦିଆଯାଇଛି? ନିରୁପମା ଶୁଣିପାରୁଛନ୍ତି, ବର୍ତ୍ତମାନ ପାଗରେ ପରିବର୍ତ୍ତନ ଆସିବା ପରେ ରାଜ୍ୟର କେଉଁ କେଉଁ ଅଞ୍ଚଳକୁ ସତର୍କ ସୂଚନା ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ? ଦେଖନ୍ତୁ, ବିଶେଷ କରି ଯଦି ଆମେ କହିବା ଉପକୂଳ ଓଡ଼ିଶାରେ ଆଜି ପାଣିପାଗର ମିଜାଜ ବଦଳିବ। ଅର୍ଥାତ୍ ଯେଉଁଭଳି ଭାବରେ ଗତ କିଛି ଦିନ ହେବ ଖରା ଗରମ ରହୁଥିଲା ଉପକୂଳ ଓଡ଼ିଶାର ବିଶେଷ କରି ଆମେ ଯଦି ଦେଖିବା ଭୁବନେଶ୍ୱର, କଟକ, ଖୋର୍ଦ୍ଧା, ନୟାଗଡ଼ ଏବଂ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଅଛି କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ବାରିପଦା ଏହିସବୁ ଜିଲ୍ଲାଗୁଡ଼ିକରେ ଆଜି ଦିନ ତମାମ କୋହଲା ପାଗ ରହିବ, ତା ସାଙ୍ଗକୁ ହାଲୁକା ବର୍ଷା ରହିବ। ସେପଟେ କାଳବୈଶାଖୀର ପ୍ରଭାବରେ ଯେଉଁଭଳି ଆମେ କହୁଥିଲେ କେନ୍ଦ୍ରୀୟ ଓଡ଼ିଶା ସମେତ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଅନୁଗୁଳ, ଢେଙ୍କାନାଳ ଆଦି ଜିଲ୍ଲାଗୁଡ଼ିକ ପାଇଁ କାଳବୈଶାଖୀ ପ୍ରଭାବରେ ପ୍ରବଳ ବର୍ଷା ହେବାର ଯାହା ସୂଚନା ରହିଛି ଏବଂ ଘଡ଼ଘଡ଼ି ସାଙ୍ଗକୁ ଆମେ ଯଦି କହିବା 50-60 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ତେବେ ଅପରାହ୍ନ ପରେ ଏହିସବୁ ଜିଲ୍ଲାଗୁଡ଼ିକରେ ଖରା କମିବ ଏବଂ ଧୀରେ ଧୀରେ ବର୍ଷାର ପରିମାଣ ମଧ୍ୟ ବଢ଼ିବା ନେଇ ମଧ୍ୟ ଯାହା ସୂଚନା ରହିଛି ସେଥିପାଇଁ ଅରେଞ୍ଜ ଆଲର୍ଟ ମଧ୍ୟ ଦିଆଯାଇଛି। ସେହିଭଳି ଭାବରେ 8 ତାରିଖ ପର୍ଯ୍ୟନ୍ତ ଆମେ ଯଦି ଦେଖିବା ସେ ବିଭିନ୍ନ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ପ୍ରଭାବ ରହିବ ଏବଂ ଯେଉଁ ସ୍ଥାନରେ କାଳବୈଶାଖୀର ପ୍ରଭାବ ରହିବ ସେହି ସ୍ଥାନଗୁଡ଼ିକରେ ତାପମାତ୍ରା ସ୍ୱାଭାବିକ ଠାରୁ କମ୍ ରହିବ ଏବଂ ଖରା ଗୁଳୁଗୁଳିରୁ ସାମାନ୍ୟ ଆଶ୍ୱସ୍ତି ମିଳିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କ ସମସ୍ତ ସୂଚନା ପାଇଁ। ନିରୁପମା ବେହେରା ସବିଶେଷ ସୂଚନା ଦେଉଥିଲେ ରାଜଧାନୀ ଭୁବନେଶ୍ୱରରେ କାଳବୈଶାଖୀ ଜନିତ ବର୍ଷା, ରାଜଧାନୀର ବିଭିନ୍ନ ସ୍ଥାନରେ ହାଲକା ବର୍ଷା ସାଙ୍ଗକୁ ବଜ୍ରପାତ ହୋଇଛି, ଘଡ଼ଘଡ଼ି ସହ ପବନ ବହୁଥିବା ମଧ୍ୟ ଦେଖିବାକୁ ମିଳିଛି। ବର୍ଷା ଯୋଗୁଁ ତାତିରୁ ରାଜଧାନୀବାସୀଙ୍କୁ ଆଶ୍ୱସ୍ତି ମିଳିଛି କାରଣ ଲଗାତାର ଗତ କିଛି ଦିନ ହେବ ରାଜଧାନୀରେ ତାପମାତ୍ରା 40 ଡିଗ୍ରୀ ପାଖାପାଖି ରହୁଥିଲା।
ଅନେକ ସମୟରେ ଦେଶରେ କୋଭିଡ୍ ଟିକା ଅଭାବ ଖବର ଆସୁଛି, ଯେଉଁଥିପାଇଁ ଟିକାକରଣ ବିଳମ୍ବ ହେବା ସହିତ ଟିକାଦାନ ବନ୍ଦ ରହୁଛି। ଆସନ୍ତା ଜୁଲାଇ ମାସ ଯାଏ ଦେଶରେ ଟିକା ଅଭାବ ପରିସ୍ଥିତି ଜାରି ରହିବ ବୋଲି ପୁନେ ସେରମ ଇନଷ୍ଟିଚ୍ୟୁଟ୍ର ସିଇଓ ଆଦର ପୁନାବାଲା ଆଶଙ୍କା ପ୍ରକଟ କରିଛନ୍ତି। ଜୁଲାଇ ବେଳକୁ ସେରମ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଟିକା ପ୍ରସ୍ତୁତି କ୍ଷମତାକୁ ମାସିକ 6-7 କୋଟିରୁ 10 କୋଟିକୁ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖିଛି, ଏଣୁ ସେତେବେଳକୁ ଟିକା ଅଭାବ ଦୂର ହୋଇପାରେ ବୋଲି ଆଦର ପୁନାବାଲା କହିଛନ୍ତି। ଦେଶରେ 2 କୋଟି ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ଦିନକରେ 3,57,229 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,02,82,833କୁ ବୃଦ୍ଧି ପାଇଛି। ସେହିପରି ଦେଶରେ 24 ଘଣ୍ଟାରେ କରୋନା ନେଇଛି 3,449 ଜଣଙ୍କ ଜୀବନ, ଆଉ କରୋନା ମୃତ୍ୟୁ ସଂଖ୍ୟା 2,22,408 ପହଞ୍ଚିଛି। ଏଯାଏ ସୁସ୍ଥ ହେଲେଣି 1,66,13,292 ଆକ୍ରାନ୍ତ, 34,47,133 କରୋନା ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। କାଲି ସୁଦ୍ଧା 15,98,32,921 ଜଣ ଟିକା ନେଇଛନ୍ତି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ବିହାର, ରାଜସ୍ଥାନ, ସିକ୍କିମ, ତାମିଲନାଡୁ, ତ୍ରିପୁରା, ପଶ୍ଚିମବଙ୍ଗ ଭଳି ରାଜ୍ୟରେ କରୋନା ସଂକ୍ରମିତ ଚିହ୍ନଟ ହେଉଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଏବେ ଆସନ୍ତୁ ନଜର ପକାଇବା କରୋନାରେ ସର୍ବାଧିକ ସଂକ୍ରମିତ 10ଟି ରାଜ୍ୟର ସ୍ଥିତି ଉପରେ। ଆଜି ମଧ୍ୟ ସଂକ୍ରମିତ ରାଜ୍ୟ ତାଲିକାରେ ସବୁଠୁ ଉପରେ ରହିଛି ମହାରାଷ୍ଟ୍ର। ମହାରାଷ୍ଟ୍ରରେ 48,621 ପଜିଟିଭ ଚିହ୍ନଟ ହୋଇଥିବା ବେଳେ 567 ଜଣଙ୍କର ଜୀବନ ଯାଇଛି ମହାମାରୀରେ। ସେହିଭଳି ଦିଲ୍ଲୀରେ ଜାରି ରହିଛି କରୋନାର କହର। ଦିଲ୍ଲୀରେ 18,043 ପଜିଟିଭ, 448 ଜଣଙ୍କର ମୃତ୍ୟୁ ହୋଇଛି। କର୍ଣ୍ଣାଟକରେ 44,438 ପଜିଟିଭ ଚିହ୍ନଟ ହୋଇଛନ୍ତି, ଏଥିସହିତ 239 ଜଣଙ୍କର ମୃତ୍ୟୁ ହୋଇଛି। କେରଳରେ ସେହିଭଳି 26,011 ପଜିଟିଭ ବାହାରିଥିବା ବେଳେ 45 ଜଣଙ୍କର ମୃତ୍ୟୁ ହୋଇଛି। ଉତ୍ତରପ୍ରଦେଶ 38,052 ପଜିଟିଭ, 285 ମୃତ। ତାମିଲନାଡୁରେ 20,952 ପଜିଟିଭ, 122 ମୃତ। ଆନ୍ଧ୍ରପ୍ରଦେଶରେ 18,972 ପଜିଟିଭ, 71 ଜଣଙ୍କର ଜୀବନ ଯାଇଛି। ରାଜସ୍ଥାନରେ 17,296 ପଜିଟିଭ ଚିହ୍ନଟ ହୋଇଥିବା ବେଳେ 154 ଜଣ ପ୍ରାଣ ହରାଇଛନ୍ତି। ପଶ୍ଚିମବଙ୍ଗରେ 17,501 ପଜିଟିଭ ବାହାରିଥିବା ବେଳେ 98 ଜଣଙ୍କର ଜୀବନ ଯାଇଛି। ଛତିଶଗଡ଼ରେ 15,274 ପଜିଟିଭ ବାହାରିଥିବା ବେଳେ 266 ଜଣ ପ୍ରାଣ ହରାଇଛନ୍ତି ମହାମାରୀରେ। ବିହାରରେ କରୋନା ସଂକ୍ରମଣ ବୃଦ୍ଧିକୁ ଆଖିରେ ରଖି ଲକ୍ଡାଉନ୍ ଘୋଷଣା କରିଛନ୍ତି ରାଜ୍ୟ ସରକାର। ମେ 15 ପର୍ଯ୍ୟନ୍ତ ଲକ୍ଡାଉନ୍ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର। କରୋନା ମୁକାବିଲା ନେଇ ମୁଖ୍ୟମନ୍ତ୍ରୀ ଗତକାଲି ମନ୍ତ୍ରିମଣ୍ଡଳର ସଦସ୍ୟଙ୍କ ସହ ଆଲୋଚନା କରିଥିଲେ, ଆଉ ବିସ୍ତୃତ ଚର୍ଚ୍ଚା ପରେ ମେ 15 ପର୍ଯ୍ୟନ୍ତ ଲକ୍ଡାଉନ୍ ଘୋଷଣା ସମ୍ପର୍କରେ ସୂଚନା ଦେଇଛନ୍ତି ନୀତିଶ। ବିହାରରେ କ୍ରମାଗତ ଭାବେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ମୃତ୍ୟୁ ସଂଖ୍ୟା ବି ସେହି ଅନୁପାତରେ ବଢ଼ୁଛି, ଯାହାକୁ ନେଇ ରାଜ୍ୟରେ ଲକ୍ଡାଉନ୍ ଘୋଷଣା ନେଇ ଦାବି ଜୋର ଧରିଥିଲା। ଏପରିକି ପାଟନା ହାଇକୋର୍ଟ ମଧ୍ୟ ଲକ୍ଡାଉନ୍ କେବେ ଲାଗୁ ହେଉଛି ସେ ନେଇ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଥିଲେ। ବିହାରରେ ଗତକାଲି 11,407 ନୂଆ ମାମଲା ସାମ୍ନାକୁ ଆସିଥିବା ବେଳେ 82 ଜଣଙ୍କର ଜୀବନ ନେଇଛି କରୋନା। ରାଜ୍ୟରେ ଦିନକରେ ଆଉ 8,216 ପଜିଟିଭ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 1,271 ବାହାରିଥିବା ବେଳେ ସୁନ୍ଦରଗଡ଼ରୁ 636 ପଜିଟିଭ ବାହାରିଛନ୍ତି। କଟକରୁ 447, ପୁରୀରୁ 402, ଅନୁଗୁଳ 394, ସମ୍ବଲପୁର 385, ବରଗଡ଼ 375, ଯାଜପୁର 347, ନବରଙ୍ଗପୁର 319, ଝାରସୁଗୁଡ଼ା 316, ବଲାଙ୍ଗୀର 305, ବାଲେଶ୍ୱର 302, ନୂଆପଡ଼ା 261 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି ଭଦ୍ରକରୁ 63, ବୌଦ୍ଧ 98, ଦେବଗଡ଼ 98, ଢେଙ୍କାନାଳ 47, ଗଜପତି 121, ଗଞ୍ଜାମରୁ 69 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାବାଦ ଜଗତସିଂହପୁର 106, କଳାହାଣ୍ଡି 238, କନ୍ଧମାଳ 77, କେନ୍ଦ୍ରାପଡ଼ା 87, କେନ୍ଦୁଝର 128, କୋରାପୁଟ 133, ମାଲକାନଗିରି 32, ମୟୂରଭଞ୍ଜ 190, ନୟାଗଡ଼ 250, ରାୟଗଡ଼ା 232, ସୋନପୁରରେ 248 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କମୁନି କରୋନା କୋପ। ରାଜ୍ୟରେ 1,000 ଉପରେ ଆକ୍ଟିଭ କେସ୍ ଥିବା ଜିଲ୍ଲା ସଂଖ୍ୟା ହେଉଛି 21। କୋଭିଡ୍ ରେଡ୍ ଜୋନ୍ରେ ରହିଛି 21 ଜିଲ୍ଲା, ସେ ଭିତରେ ଖୋର୍ଦ୍ଧା ଜିଲ୍ଲା ରହିଛି ସବୁଠୁ ଆଗରେ। ଖୋର୍ଦ୍ଧା ଜିଲ୍ଲାରେ ମୋଟ ଆକ୍ଟିଭ କେସ୍ ରହିଛି 12,616। ସୁନ୍ଦରଗଡ଼ ଜିଲ୍ଲାର ଆକ୍ଟିଭ କେସ୍ ରହିଛି 6,800।
ସେହିପରି କଟକରେ 4975, ବରଗଡ଼ 3604, ସମ୍ବଲପୁରରେ 3474, ଝାରସୁଗୁଡ଼ା 3297, ପୁରୀ ଜିଲ୍ଲାରେ 3203, ଅନୁଗୁଳରେ 3079, ନବରଙ୍ଗପୁରରେ 2882, କଳାହାଣ୍ଡିରେ 2768 ଆକ୍ଟିଭ୍ କେସ୍ ରହିଛି। ସେହିପରି ବଲାଙ୍ଗୀରରୁ 2516, ନୂଆପଡ଼ାରେ 2372, ଯାଜପୁରରେ 2278, ମୟୂରଭଞ୍ଜରେ 1916, ଗଞ୍ଜାମରୁ 1510 ଆକ୍ରାନ୍ତ ରହିଛନ୍ତି। ବାଲେଶ୍ୱର ଓ ନୟାଗଡ଼ରୁ 1476 ଲେଖାଏଁ ଆକ୍ଟିଭ୍ କେସ୍ ରହିଛି। ସେହିପରି ରାୟଗଡ଼ାରୁ 1246, ଭଦ୍ରକ 1268, ସୁବର୍ଣ୍ଣପୁରରୁ 1027 ଏବଂ ଜଗତସିଂହପୁରରୁ 1004 ଜଣ ଆକ୍ଟିଭ୍ କେସ୍ ରହିଛି। ଗତକାଲି 19 ଜିଲ୍ଲା ରେଡ୍ ଜୋନ୍ରେ ରହିଥିବା ବେଳେ 24 ଘଣ୍ଟା ପରେ ଏହି ସଂଖ୍ୟା 21ରେ ପହଞ୍ଚିଛି। ରାଜ୍ୟରେ ବଢୁଛି କରୋନା ମୃତ୍ୟୁ ସଂଖ୍ୟା। ଆଜି ଆଉ 15 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଗତକାଲି 5 ଜଣ ଆକ୍ରାନ୍ତଙ୍କ ଜୀବନ ଯାଇଥିବା ବେଳେ ଆଜି ଏହି ସଂଖ୍ୟା 15କୁ ଛୁଇଁଛି। ଏଥିସହିତ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 2088କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 5 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେହିପରି ରାୟଗଡ଼ାରୁ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସୁନ୍ଦରଗଡ଼ ଓ କଳାହାଣ୍ଡି ଜିଲ୍ଲାରୁ 2 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ସୁବର୍ଣ୍ଣପୁର, ପୁରୀ ଓ କଟକ ଜିଲ୍ଲାରେ 1 ଜଣ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ଯାଇଛି ମହାମାରୀରେ। କୋଭିଡ୍ ନିୟମକୁ ବେଖାତିର କରୋନା କଟକଣା ନ ମାନି ଚାଲିଥିଲା ପାଠପଢ଼ା। ଶ୍ରେଣୀରେ ଏକାଠି ହୋଇଥିଲେ 30ରୁ ଅଧିକ ପିଲା, ଶିକ୍ଷକ ପଢ଼ାଉଥିଲେ ପାଠ। ଭୁବନେଶ୍ୱର ବଡ଼ଗଡ଼ର ଘରୋଇ ଶିକ୍ଷାନୁଷ୍ଠାନ ଓମ୍ ଗୁରୁକୁଳ ପବ୍ଲିକ୍ ସ୍କୁଲରେ ପିଲାଙ୍କ ପାଠପଢ଼ା ଚାଲିଥିବା ନେଇ ଖବର ପାଇବା ପରେ ସ୍କୁଲରେ ଚଢ଼ାଉ କରିଛି ବିଏମ୍ସି। ବିଏମ୍ସିର ଅଧିକାରୀମାନେ ସ୍କୁଲରେ ଚଢ଼ାଉ କରି ପାଠପଢ଼ାକୁ ବନ୍ଦ କରିବା ସହିତ ଶିକ୍ଷକଙ୍କୁ ତାଗିଦ କରିଛନ୍ତି। ଏଥିସହ ସ୍କୁଲ କର୍ତ୍ତୃପକ୍ଷଙ୍କ ଉପରେ 10,000 ଟଙ୍କା ଫାଇନ୍ କରିଛନ୍ତି। କି ଓମ୍ ଗୁରୁକୁଳ ପ୍ଲେଗ୍ରାଉଣ୍ଡ ସ୍କୁଲ ଯେଉଁଟା 30-40 ପିଲା ରଖି ଏଠି କ୍ଲାସ୍ କରୁଛନ୍ତି, କି ଏଠି ଆମକୁ 24-25 ପିଲା ମିଳିଲେ ଧୀରେ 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 ପଦା କରିବା ଦ୍ୱାରା 5ଟି ପରିବାର ମଧ୍ୟ ରହୁଛନ୍ତି, 4-5 ପରିବାର। ତ ସେମାନଙ୍କୁ ଆମେ ଇଏ ପଚାରିଲୁ କି ସ୍କୁଲ ପ୍ରିନ୍ସେସ୍ ଭିତରେ ଆପଣ ପରିବାର କେମିତି ରଖିଲେ? ଠିକ୍ ଅଛି, ଆପଣଙ୍କର ମାନବିକତା ଦୃଷ୍ଟିରୁ ସାର୍ମାନେ ଦୂରରୁ ଆସିଛନ୍ତି, ସିଙ୍ଗଲ ସାର୍ ରହିପାରିବେ, ପୁରା ପିଲାମାନଙ୍କ ସାଙ୍ଗରେ ରହିବାଟା ବିଲକୁଲ ବର୍ତ୍ତମାନ ଯେଉଁ ସିଚୁଏସନ୍ ସିଧା ଆପଣ ଉଲ୍ଲଂଘନ କରିଛନ୍ତି। ହଁ, କାର୍ଯ୍ୟାନୁଷ୍ଠାନ ଅଚାନକ ଏତେ ପିଲା ରଖିଥିବାରୁ ଆମେ ତାଙ୍କୁ ଗୋଟେ 10,000 ଗୋଟେ ପେନାଲ୍ଟି କଲୁ, ଆମର ହାୟର ଅଥରିଟି ଠାରୁ ପରମିଶନ ନେଇକି। ମୁଁ ସାର୍, ସିଏ କ'ଣ ଏଇ ଯେଉଁ କରୋନା ପିରିୟଡ଼ରେ ସିଏ ଆମକୁ ବହୁତ ଏଠି କୋପରେଟ କରିଛନ୍ତି, ତେଣୁ ଆମ ଫ୍ୟାମିଲି ଭିତରେ ଯେତେବେଳେ ଖାଇବାଟା ହେଲା ସେ 2ଟା ପିଲା ଖାଇଦେଲେ, ତେଣୁ ଆଉ ଯେଉଁ 5ଟା, ତେଣୁ ସାର୍ଙ୍କ ନିୟମ ଅନୁସାରେ ଯେଉଁ 12ଟି ପିଲା ଥିଲେ ତାଙ୍କ ବାପା ମାଙ୍କୁ ଡାକିକି ଆମେ ପଠାଇ ଦେଉଛୁ, ଆଉ ଆମ ଫ୍ୟାମିଲିକୁ ସୁରକ୍ଷିତ ଭାବରେ ରଖିବା ପାଇଁ ସାର୍ ଯଦି ସୁଯୋଗ ଦେଲେ ନିଶ୍ଚିତ। କାଲିଠୁ ସାରା ରାଜ୍ୟରେ ଲକଡାଉନ, ସବୁଠି ତାଲା ବନ୍ଦ। ସପିଂ ମଲ, ରେଷ୍ଟୁରାଣ୍ଟ, ମାର୍କେଟ କମ୍ପ୍ଲେକ୍ସ, ବ୍ୟବସାୟ ପ୍ରତିଷ୍ଠାନ ସବୁକିଛି ବନ୍ଦ ରହିବ। ଏଥିସହ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ରହିବ। ଏଥିପାଇଁ ଘରମୁହାଁ ହୋଇଛନ୍ତି ଲୋକେ। ଲକଡାଉନ ଯୋଗୁଁ ସବୁ ବନ୍ଦ ହୋଇଯାଉଥିବାରୁ ପିଲା ଛୁଆଙ୍କୁ ଧରି ଗାଁ ମୁହାଁ ହୋଇଛନ୍ତି ଅନେକ। ଏଥିପାଇଁ ବସ୍ଷ୍ଟାଣ୍ଡରେ ଲାଗିଛି ଲୋକଙ୍କ ଭିଡ଼। କ'ଣ କରିବୁ, ଲକଡାଉନ ତ ସରକାର ଲକଡାଉନ କରିଦେଲା, ଆଉ ଏ ରୋଗ ତ ବଢି ବଢି ଯାଉଛି, କ'ଣ କରିବା? ସେଇଥିପାଇଁ ବାଧ୍ୟ ହେଇକିରି ଗାଁକୁ ଫେରି ଯାଉଛୁ ଆଉ ଥରେ, ଆଉ କ'ଣ କରିବୁ, ନିଜ ଫ୍ୟାମିଲି ପରିବାର ସମସ୍ତଙ୍କୁ ଧରିକି ଯାଉଛୁ ଆଉ। କାଲିଠୁ ଚାଲିବନି, ସେଇଥିପାଇଁ ଲୋକ ରସ ଅଧିକ ଅଛି, ବସ୍ରେ ସିଟ୍ ମିଳୁନି, ବହୁତ ପ୍ରୋବ୍ଲେମ୍ ହେଉଛି ଯିବା ପାଇଁ। ଆଉ ସବୁ ଗାଡ଼ି ଗୁଡ଼ା ବନ୍ଦ, କରୋନା ଲାଗି ଆମେ କ'ଣ ଖାଇ ଗୋଟେ ରହିକି ଆଜ୍ଞା, ପିଲାମାନଙ୍କୁ ଛାଡ଼ିକି ଆସିଲୁ, କାମ ଧାମ କରିବୁ ବୋଲି କିଛି ହେଉନି କାମ, ସେଥିପାଇଁ ପଳଉଛୁ ହେରି ଆଜ୍ଞା। ଦେବଗଡ଼ ଜିଲ୍ଲାରେ ଆସନ୍ତାକାଲିଠୁ ଆରମ୍ଭ ହେବ 14-ଦିନିଆ ଲକଡାଉନ। 2ଦିନିଆ ସପ୍ତାହନ୍ତ ସଟ୍ଡାଉନ୍ ପରେ ହଠାତ୍ ଲକଡାଉନ୍ ଘୋଷଣା ହେବାରୁ ବଜାର ଭିତରେ ଭିଡ଼ ଦେଖିବାକୁ ମିଳିଛି। ଦୋକାନ ବଜାର, ବ୍ୟାଙ୍କ, ଏଟିଏମ୍ ସବୁଠି ଲୋକଙ୍କ ଲମ୍ବା ଲାଇନ୍। ଲୋକେ ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିବା ପାଇଁ ଭିଡ଼ ଜମାଉଥିବା ବେଳେ ସାମାଜିକ ଦୂରତା ବଜାୟ ରହୁନଥିବା ସହ କୋଭିଡ୍ର ନିୟମ ଉଲ୍ଲଂଘନ ହେଉଥିବା ଅଭିଯୋଗ ହେଉଛି। ପୌର ପରିଷଦ ଏବଂ ପୋଲିସ ବିଭାଗ ତରଫରୁ ପେଟ୍ରୋଲିଂ କରାଯାଉଥିଲେ ମଧ୍ୟ ବଜାର ଭିତରେ ଲୋକ ସଂଖ୍ୟା ହଠାତ୍ ବଢ଼ିଯିବାରୁ ଏହା ବେକାବୁ ହୋଇପଡ଼ିଛି। ଅନ୍ୟପଟେ ଲକଡାଉନ ଘୋଷଣା ହେବା ପରେ କିଛି ବ୍ୟବସାୟୀ କଳାବଜାରୀ ଆରମ୍ଭ କରିଦେଇଥିବା ଅଭିଯୋଗ ହୋଇଛି, ଫଳରେ ଲୋକଙ୍କୁ ଅଧିକ ଖର୍ଚ୍ଚାନ୍ତିର ଶିକାର ହେବାକୁ ପଡ଼ୁଛି। ତେବେ କଳାବଜାରୀ ରୋକିବାକୁ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହେଉଛି। ଆଜ୍ଞା, 2 ଦିନ ଯେଉଁ ସଟ୍ଡାଉନ୍ ହୋଇଗଲା, ତାପରେ ଯେଉଁ ଡିକ୍ଲାରେସନ୍ ହୋଇଗଲା, ଯେଉଁ ପୁଣି ଆଗକୁ ଲକଡାଉନ୍ 14 ଦିନ ପାଇଁ ଅଛି,
ଲୋକ ବର୍ତ୍ତମାନ ପୁଣି ସେ ପୁରୁଣା ଯେଉଁ ଭୟ, ଗୋଟେ ବର୍ଷ ତଳେ ଯେଉଁ ଭୟ ଥିଲା ସେ ଭୟ ପୁଣି ଷ୍ଟାର୍ଟ ହେଇଛି ଲୋକଙ୍କ ମନରେ। ସେମାନେ ଆସିକି କେମିତି ମାର୍କେଟିଂ କରିବେ, କ'ଣ କରିବେ, ସମସ୍ତେ ଏଟ୍ ଏ ଟାଇମ୍ ଗୋଟେ ସମସ୍ତେ ଆସି ମାର୍କେଟ୍ ହାଜର ହେଇଛି। ସେଇଥିପାଇଁ ପୁରା ପ୍ରବଳ ଭିଡ଼, ପେଟ୍ରୋଲିଂ ଚାଲିଛି, ସବୁ ଚାଲିଛି, କିନ୍ତୁ କଣ୍ଟ୍ରୋଲ ହେଇପାରୁନି କିଛି। ଆଉ ଦୁଇ ଦିନ ତ ସଟ୍ଡାଉନ୍ ଥିଲା, ତାପରେ ଯେଉଁ ସରକାରଙ୍କର 5 ତାରିଖରୁ 14 ଦିନ ପାଇଁ ଲକଡାଉନ୍ ଯେଉଁ ଘୋଷଣା ହେଇଯାଇଛି, ସେଥିଲାଗି ମାର୍କେଟରେ କଳା ବଜାରରେ ବଢ଼ିଯାଇଛି। ମୁଁ ସକାଳୁ ଯାଇଥିଲି ମାର୍କେଟିଂ କରି, ଯେଉଁମାନେ ରେଟ୍ରେ 10 ଟଙ୍କା 15 ଟଙ୍କା ଲେଖା ଆଳୁ ପିଆଜର ରେଟ୍ ବଢ଼ିଛନ୍ତି, ଆଉ ଡାଲି ତେଲ ତ ସବୁ ମାନେ ରେଟ୍ ବଢ଼େଇ ଦିଅନ୍ତି, କଳାବଜାରୀ ଚାଲିଛି। ସେଇଟା ପ୍ରଶାସନ ଟିକେ ସଜାଗ ରହିବାର ଦରକାର, କାହିଁକିନା ସେଗୁଡ଼ାକୁ ଦୃଷ୍ଟି ଦେଲେ ଭଲ ହୁଅନ୍ତା। ରାଉରକେଲା ସହରରେ ବି କାଲିଠୁ ଲାଗୁ ହେବ ଲକଡାଉନ୍। 2 ଦିନିଆ ସାପ୍ତାହିକ ସଟ୍ଡାଉନ୍ କଟକଣା ପରେ ଲକଡାଉନ୍, ଫଳରେ ମାର୍କେଟରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଲୋକେ ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିବା ପାଇଁ ଦୋକାନ ଆଗରେ ଭିଡ଼ ଜମାଇଛନ୍ତି। ସପିଂ ମଲ୍, ଗ୍ରୋସରୀ ଦୋକାନ ସମେତ ବିଭିନ୍ନ ମାର୍କେଟ କମ୍ପ୍ଲେକ୍ସରେ ଗହଳି ଚାଲିଛି। କୋଭିଡ୍ କଟକଣା ଏପରିକି ସାମାଜିକ ଦୂରତା ରକ୍ଷାକୁ ପୁରା ଭୁଲି ଯାଇଛନ୍ତି ଲୋକେ। ଏହାଦ୍ୱାରା ସଂକ୍ରମଣ ବୃଦ୍ଧି ଆଶଙ୍କା ଥିବାରୁ ଅମାନିଆଙ୍କୁ ନେଇ ଚିନ୍ତାରେ ପ୍ରଶାସନ। ବର୍ତ୍ତମାନ ଓଡ଼ିଶାରେ ସୁନ୍ଦରଗଡ଼ ଏବଂ ଭୁବନେଶ୍ୱରରେ ଯେଉଁଭଳି ଭାବରେ କରୋନା ତାର କାୟ ବିସ୍ତାର କରି ଚାଲିଛି, ତେଣୁ ଆର ପ୍ରତିଷେଧକ ମୂଳକ ବ୍ୟବସ୍ଥା ଆହୁରି 15 ଦିନ ଆଗରୁ ନେଇଥିଲେ କରୋନା ସଂକ୍ରମଣ ଖୁବ୍ କମ୍ ହେଇଥାନ୍ତା ବୋଲି ଆମେମାନେ ଆଶା କରୁଛୁ। ଯାହା ହେଉ, ବହୁ ଡେରିରେ ଯଦି ରାଜ୍ୟ ସରକାରଙ୍କର ନିଦ ଭାଙ୍ଗିଛି ତାହେଲେ ବି ଆମେ ସ୍ୱାଗତ କରୁଛୁ, କିନ୍ତୁ ଇଏ ଯେଉଁ କଟକଣା ଜାରି କରାଯାଇଛି ଆକୁ ଭଲ ଭାବରେ ଯେଉଁଭଳି ଭାବରେ ଟାଇଟ୍ କରାଯାଉ, ଏବଂ ଯେଉଁ ରୋଗୀମାନେ ବର୍ତ୍ତମାନ ହେଇଠି ରାଉରକେଲାରେ ଯାଇକି ବିଭିନ୍ନ ହସ୍ପିଟାଲରେ ପଡ଼ିକି ରହୁଛନ୍ତି, ବେଡ୍ ପାଉନାହାନ୍ତି, ଅକ୍ସିଜେନ୍ ପାଉନାହାନ୍ତି, ବିଭିନ୍ନ ପ୍ରକାର ଅସୁବିଧାରେ ସେମାନେ ମୃତ୍ୟୁବରଣ କରୁଛନ୍ତି, ତେଣୁ ତା ପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ସମସ୍ତେ ପଦକ୍ଷେପ ନେବା କଥା। ବ୍ୟବସାୟୀମାନେ ବହୁତ ଅଧିକା ଅଛନ୍ତି, ଯେଉଁମାନେ କି ଦିନସାରା ଖଟିଲେ ସନ୍ଧ୍ୟାବେଳକୁ ତାଙ୍କ ଘରେ ଚୁଲି ଜଳେ, ତାଙ୍କ ପାଇଁ ଆର୍ଥିକ କିଛି ବନ୍ଦୋବସ୍ତ କରାହୋଇଥିଲା, ସେଭଳି ଏଥର ମଧ୍ୟ ବନ୍ଦୋବସ୍ତ କରାଯାଉ। ଦ୍ୱିତୀୟ କଥା ହେଲା ଯେ ଯେଉଁମାନେ ଗରିବ ଗୁରୁବା ଅଛନ୍ତି, ଖଟିଖିଆ ମଜୁରିଆ, ତାଙ୍କ ପାଇଁ ମଧ୍ୟ ଯେମିତି ଆର୍ଥିକ କିଛି ଖାଦ୍ୟ ବ୍ୟବସ୍ଥା କରିଥିଲା, ଯାହାର ବିଲକୁଲ ନାହିଁ। ରାଜ୍ୟରେ ଜାରି ରହିଛି ତୃତୀୟ ପର୍ଯ୍ୟାୟ ଟିକାକରଣ। ଆଜି ରାଜ୍ୟର 123 କେନ୍ଦ୍ରରେ ଟିକାକରଣ କରାଯାଉଛି। ବିଭିନ୍ନ ଟିକାକରଣ କେନ୍ଦ୍ରରେ ଲୋକେ ନେଉଛନ୍ତି ଭ୍ୟାକ୍ସିନ୍, ହେଲେ 11 ଜିଲ୍ଲାରେ ବନ୍ଦ ରହିଛି ଟିକାକରଣ। ଟିକାକରଣ ହେଉନଥିବା ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ବରଗଡ଼, ବୌଦ୍ଧ, କଟକ, ଗଜପତି, ଜଗତସିଂହପୁର, କନ୍ଧମାଳ, କୋରାପୁଟ, ନବରଙ୍ଗପୁର, ସୁବର୍ଣ୍ଣପୁର ଏବଂ ସମ୍ବଲପୁର। ଭୁବନେଶ୍ୱରରେ 18-44 ବର୍ଷର ଲୋକଙ୍କୁ ସକାଳ 8 ଦିନ ଗୋଟାଏ ଏବଂ 45 ବର୍ଷରୁ ଅଧିକ ବୟସ୍କଙ୍କୁ ଅପରାହ୍ନ 3 ସନ୍ଧ୍ୟା 5 ପର୍ଯ୍ୟନ୍ତ ଟିକା ଦିଆଯାଉଛି, ହେଲେ ରବିବାର ରାଜ୍ୟରେ ବନ୍ଦ ରହିବ ଟିକାକରଣ। ସତେଇଶ ବର୍ଷର ବିବାହ ସମ୍ପର୍କରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ପରସ୍ପରଠାରୁ ଅଲଗା ହେଲେ ବିଲ୍ ଗେଟ୍ସ ଓ ପତ୍ନୀ। ବିଶ୍ୱର ଅନ୍ୟତମ ଧନୀ ତଥା ମାଇକ୍ରୋସଫ୍ଟର ପ୍ରତିଷ୍ଠାତା ବିଲ୍ ଗେଟ୍ସ ଓ ତାଙ୍କ ପତ୍ନୀ ମେଲିଣ୍ଡା ଗେଟ୍ସ ପରସ୍ପର ସହ ସବୁ ପ୍ରକାର ବିବାହ ବିଚ୍ଛିନ୍ନ କରିଛନ୍ତି। ବାହାଘରର ଦୀର୍ଘ 27 ବର୍ଷ ପରେ ଉଭୟ ପରସ୍ପରକୁ ଛାଡ଼ପତ୍ର ଦେଇଛନ୍ତି। 1994 ବିଲ୍ ଓ ମେଲିଣ୍ଡା ବିବାହ କରିଥିଲେ, ହେଲେ ଦୀର୍ଘ 27 ବର୍ଷ ଏକାଠି ରହିବା ପରେ ଉଭୟ ପରସ୍ପରଠାରୁ ଅଲଗା ହୋଇଯାଇଛନ୍ତି। ଉଭୟଙ୍କର 3 ସନ୍ତାନ ରହିଛନ୍ତି। ସମସ୍ତେ ମିଳିତ ଭାବେ ବିଲ୍ ଆଣ୍ଡ ମେଲିଣ୍ଡା ଗେଟ୍ସ ଫାଉଣ୍ଡେସନକୁ ଚଳାଉଛନ୍ତି। ସେମାନେ ଏକ ଫାଉଣ୍ଡେସନ ମଧ୍ୟ ଗଠନ କରିଛନ୍ତି, ଯାହା ସାରା ବିଶ୍ୱର ଲୋକଙ୍କ ସ୍ୱାସ୍ଥ୍ୟ ଉପରେ କାମ କରିଥାଏ। ଆଗକୁ ମଧ୍ୟ ସେମାନେ ଏପରି କାମ କରିବେ, କିନ୍ତୁ ଆଗାମୀ ଦିନରେ ସେମାନେ ଆଉ ପତିପତ୍ନୀ ଭାବେ ରହିବାକୁ ଚାହୁଁନାହାନ୍ତି, ତେଣୁ ଜନତା ସେମାନଙ୍କ ପରିବାରକୁ କିଛି ସ୍ପେସ୍ ଓ ପ୍ରାଇଭେସି ଦିଅନ୍ତୁ ବୋଲି ଉଭୟ ନିବେଦନ କରିଛନ୍ତି। ମହାମାରୀ ଯୋଗୁଁ ଅର୍ଥନୀତି ଠପ୍। 2020 ମାର୍ଚ୍ଚ ମାସଠାରୁ ଶିକ୍ଷାନୁଷ୍ଠାନ ବନ୍ଦ। ଗୁରୁତର ଭାବେ ପ୍ରଭାବିତ ଘରୋଇ ଶିକ୍ଷାନୁଷ୍ଠାନ, ଆୟ କମିବାରୁ କର୍ମଚାରୀଙ୍କୁ ଛଟେଇ କରାଯାଉଛି। ଏଭଳି ସ୍ଥିତିର ମୁକାବିଲା ଲାଗି ବଲାଙ୍ଗୀରର ଘରୋଇ ଶିକ୍ଷାନୁଷ୍ଠାନ JITM କଲେଜ ଆରମ୍ଭ କରିଛି ଜୀବିକା ଉପାର୍ଜନର ବିକଳ୍ପ ବାଟ। ଆସନ୍ତୁ ଜାଣିବା ସେ ଭିନ୍ନ ଉଦ୍ୟମ ସମ୍ପର୍କରେ। କରୋନା ଯୋଗୁଁ ପାଠପଢ଼ା ବନ୍ଦ, ବିଶେଷ ପ୍ରଭାବିତ ହୋଇଛନ୍ତି ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକ। ଲକଡାଉନ ସଟ୍ଡାଉନ୍ ଯୋଗୁଁ ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକର ଅଣ୍ଟା ଭାଙ୍ଗି ପଡ଼ିଛି। ଏଭଳି ସ୍ଥିତିରେ ବଲାଙ୍ଗୀର JITM କଲେଜ ଆରମ୍ଭ କରିଛି ଫିନାଇଲ୍ ପ୍ରସ୍ତୁତି। ଇଏ ହେଉଛି ବଲାଙ୍ଗୀର JITM କଲେଜର ରସାୟନ ବିଜ୍ଞାନ ଲାବରେଟୋରୀ। ଏଠାରେ ଅଧ୍ୟାପିକା, ଆଟେଣ୍ଡାଣ୍ଟ ଓ ଅନ୍ୟ କର୍ମଚାରୀ ମିଶି ଫିନାଇଲ୍ ପ୍ରସ୍ତୁତ କରୁଛନ୍ତି। ପ୍ରସ୍ତୁତ ହୋଇସାରିବା ପରେ ସେସବୁକୁ ପ୍ୟାକିଂ କରାଯାଇ ବଜାରରେ ବିକ୍ରି କରାଯାଉଛି। ଯେହେତୁ ଆମର ପାଖେ ସବୁ ଆଭେଲେବିଲିଟି ଅଛି, ସବୁ ମେଟେରିଆଲ୍ସ ମାନଙ୍କର, ସବୁ ଆପାରେଟସ୍ ମାନଙ୍କର, ସବୁ କେମିକାଲ୍ସ ମାନଙ୍କର ଆଭେଲେବିଲିଟି ଅଛି, ତ ଆମେ ଏଜ୍ ଏ ଡିପାର୍ଟମେଣ୍ଟ ଅଫ୍ କେମିଷ୍ଟ୍ରି ଯେନ୍ତା କଲୁ,
କି କେନ୍ତା କରି ଆମର ଛୁଆମାନଙ୍କେ ଆମେ ପଛେ ଶିଖେଇ ପାରମୁ କିଛି ଜିନିଷ। ତ ଏଇ ଯେନ୍ ଫିନାଇଲ୍ ଆମେ ବନଉଛୁ, ତ ଆମେ ପାଠ ପଢ଼ାବାର ସାଙ୍ଗେ ଏଇଟା ବି ଷ୍ଟାର୍ଟ କରିଛୁ, ବିକଜ ଛୁଆମାନଙ୍କର ଛୁଆମାନେ ଜାଣୁନ୍ ଷ୍ଟେପ୍ ମାନେ। ଲାବରେଟୋରୀରେ ଆମର ତାମାନେ ଫିନାଇଲ୍ଟା ବନା ହେଲା ବେଲେ ଖାଲି ହାତରେ ବସିଥିବା ଅପେକ୍ଷା କିଛି କାମଟି କଲେ ସମସ୍ତଙ୍କର ବି ତାମାନେ ନିକେ କାମ ବି ହେଲା ଆରୁ ପେମେଣ୍ଟ ବି ଠିକ୍ସେ ମିଳିବା, ତା ପେମେଣ୍ଟ ବି ମିଳିଲା, ତା ଜଣଙ୍କୁ ରୋଜଗାର ବି ଚଳିବା। ତାମ ସେ ଜାଗାରେ ଶିକ୍ଷାଦାନ କରୁଥିବା କର୍ମଚାରୀ ପିଲାଙ୍କୁ ଅନଲାଇନ୍ରେ ପାଠ ପଢ଼ାଉଛନ୍ତି, କିନ୍ତୁ ଅଣଶିକ୍ଷକ କର୍ମଚାରୀଙ୍କ କାମ ଏକ ପ୍ରକାର ଠପ୍ ହୋଇପଡ଼ିଛି। ଏଭଳି ସ୍ଥିତିରେ କଲେଜର ଆର୍ଥିକ ବୋଝ କମ୍ କରିବା ସହ ନିଜ କଲେଜର ଷ୍ଟାଫ୍ଙ୍କ ହାତକୁ କାମ ଯୋଗାଇ ଦେବା ପାଇଁ ଜେଆଇଟିଏମ୍ କଲେଜ ଆରମ୍ଭ କରିଛି ଫିନାଇଲ୍ ପ୍ରସ୍ତୁତି, ଯାହାକୁ ବଜାରରେ ବିକ୍ରି କରି ବେଶ ଦୁଇ ପଇସା ରୋଜଗାର କରୁଛନ୍ତି। ଏମାନେ ଛାତ୍ରଛାତ୍ରୀ କେବଳ ଗ୍ରନ୍ଥ କୀଟ ନ ହୋଇ ନିଜ ପାଠପଢ଼ାକୁ ଉପଯୋଗ କରୁଛନ୍ତି ବୋଲି ଅଧ୍ୟାପିକା କହିଛନ୍ତି। ଅନୁଷ୍ଠାନ ଗତବର୍ଷ ଛତୁ ଚାଷ କରି କଲେଜର ଡ୍ରାଇଭରମାନଙ୍କୁ କାମ ଯୋଗାଇ ଦେଇଥିଲା, ଏବେ ଫିନାଇଲ୍ ପ୍ରସ୍ତୁତି ଦ୍ୱାରା ସମୟୋପଯୋଗୀ ଜୀବିକା ଶୈଳୀ ପରିବର୍ତ୍ତନ କରିବାର ବାର୍ତ୍ତା ଦେଇଛି ଶିକ୍ଷାନୁଷ୍ଠାନ। ଆମେ ମେସେଜ ଦେବାକୁ ଚାହୁଁଛୁ, ଏଜୁକେସନ୍ ସାଙ୍ଗେ ପ୍ରଡକ୍ସନ୍ ରିକ୍ୱାର୍ଡ଼, ପ୍ରଡକ୍ସନ୍ ସାଙ୍ଗେ ସ୍କିଲ୍ ରିକ୍ୱାର୍ଡ଼। ଖାଲି ସାର୍ଟିଫିକେଟ୍ ଧରିକି ଗଲେ ନାଇଁ ହୁଏ, ୟୁ ନିଡ୍ ସ୍କିଲ୍, ସ୍କିଲ୍କେ ପଢ଼ାବାର ଲାଗି ହେଲେ ଆଉ ସ୍କିଲ୍ ବଢ଼ିଲେ ଯାଇ ଲୋକ ଆଜିକାଲି ମାର୍କେଟ୍କେ ଆମେ ଆସିପାର୍ମା ଆଉ ରେଡ଼ି ଟୁ ମାର୍କେଟ୍ ଆମେ ବନିପାର୍ମା। ତ ସେଥିରେ ଟିଚର୍ସ ପ୍ଲସ୍ ଷ୍ଟୁଡେଣ୍ଟସ୍ ଦୁଇ ଜଣଙ୍କର କାମ ହୋଇପାର୍ବା। ମହାମାରୀ କାଳରେ ନିଜ ଆର୍ଥିକ ସ୍ଥିତି ସମ୍ଭାଳିବା ପାଇଁ ସମସ୍ତେ ସଂଘର୍ଷ ଜାରି ରଖିଛନ୍ତି। ଏହି ସମୟରେ ଜେଆଇଟିଏମ୍ କଲେଜ ପରି ପ୍ରୟାସ ନକାରାତ୍ମକ ବାତାବରଣରେ ବି ବଞ୍ଚିବାର ରାହା ଦେଖାଉଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, News18 ଓଡ଼ିଆ। ସମୟ ହୋଇଛି ମଧ୍ୟାହ୍ନ ଓଡ଼ିଶାରେ ଖବର ଏତିକି, ନମସ୍କାର।